हेलो स्टूडेंट्स, आज आमे पढ़िबा विलियम बटलर येट को गोटे कविता द बालाड ऑफ फादर गिलिगन। तो ता पूर्वरु आमे विलियम बटलर येट कर विषय किछि जानिबा। विलियम बटलर येट 1865 to 1939 is an Irish poet, dramatist and mystic. He was awarded the Nobel Prize for Literature in 1923. से कहते विलियम बटलर येट्स 1865 मसीह जन्मग्रहण करी 1939 मसीह मृत्युवरण करते। ही इज एन इरिश पोएट। से आयरलैंडर जड़े कवि थिले। जेमती इंडिया रे जन्म होइतिबा व्यक्ति को इंडियन कहा जाए, से बोली आयरलैंडर जन्म होइतिबा व्यक्ति को इरिश कहा जाए। ड्रामाटिस्ट एंड मिस्टिक, से जड़े नाट्यकार एवं मिस्टिक थिले। मिस्टिक छुआ होची जो माने धर्म उपरे विश्वास रखिकी निजर कविता कि तांकर कौनसी भी कार्य लिटरेचर रे करंती तांकू मिस्टिक बोली कहा जाय थाए। ही वाज अवार्डेड द नोबेल प्राइज फॉर लिटरेचर इन 1923। तांकू साहित्य क्षेत्र रे नोबेल पुरस्कार मिलिथिला 1923 मसीह रे। एबे देखिबा वार्म अप। द बालाड ऑफ फादर गिलिगन हेज ए बालाड फॉर्म। फास्ट छुआ तुम्हें बुझ बालाड माने कौन। बालाड रो ओडिया होची छुआ गाथा कविता। गाथा कविता माने जो कविता जनकर सम्मान उद्देश्य रे लेखा जाई थाए, जनक उद्देश्य रे बा सम्मान उद्देश्य रे लेखा जाई थाए। तो यही कविताटी कहा पय लेखा जाईची ना फादर गिलिगन, जे कि जने चर्च जने पाद्री थिले, तांको उद्देश्य रे लेखा जाई अछि। A narrative poem usually sung with regular short stanza that tells a story. ना एटा होची एको व्याख्या कविता जहाँ साधारणतः गान करा जाई थाए नियमित छोट पद गुडी को जहाँ एको कहानी को वर्णना करे। Yeats narrates a profoundly meaningful story and it has a more overtly religious content than most of his poem. Yeats एक गभीर अर्थपूर्ण कहानी वर्णना करी अछंती एवं एथिरे तांकर अधिकांश कविता अपेक्षा धार्मिक विषय वस्तु अछि। The story is about a priest who, being emotionally and physically worn out, fell into deep slumber. कहानीटी जणे पाद्रींकर जे भावप्रवण एवं शारीरिक भाव रे क्लांत होई गभीर निद्रारे पड़ीगले। As he woke up, he was horrified by the fact that he could not make it to the bedside of the sick man before he died and that no one had performed the rites of blessing for the dying. ଯେତେବେଳେ ସେ ଉଠିଲେ ସେ ଭୟଭୀତ ହୋଇଗଲେ ଯେ ସେ ମୃତ୍ୟୁ ପୂର୍ବରୁ ରୋଗୀଙ୍କ ଶଯ୍ୟା ପାଖରେ ପହଞ୍ଚି ପାରିଲେ ନାହିଁ ଏବଂ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ପାଇଁ केही आशीर्वादर पूजा करी नाहांती। The divine presence in the gaze of the priest is an affirmation of loving and kind God. Study the poem and find out how Yeats glorifies God. पाद्रीଙ୍କ ବେଶରେ ଦିବ୍ୟ ଉପସ୍ଥିତି ହେଉଛି ଜଣେ ପ୍ରେମମୟ ଏବଂ ଦୟାଳୁ ଈଶ୍ୱରଙ୍କ ଏକ ପ୍ରମାଣ। କବିତାଟି ଅଧ୍ୟୟନ କରନ୍ତୁ ଏବଂ ଜାଣନ୍ତୁ ଯେ Yeats କିପରି ପରମେଶ୍ୱରଙ୍କ ମହିମା ପ୍ରଦାନ କରନ୍ତି। चलो पिला माने एबे आमे टेक्स्ट को बुझिबा। द ओल्ड प्रीस्ट पीटर गिलिगन वाज वेरी नाइट एंड डे। से कहउचंती जे वृद्ध पाद्री पीटर गिलिगन दिन राति काम करिकी थकी जाइथिले। फॉर हाफ हिज फोक वेयर इन द बेड्स और अंडर ग्रीन सोट्स ले। छुआ एठी फोक माने होची मेसन हुए, एठी फोक माने होची तांको जो चर्च थिला से चर्च चारिपटे जो अंचल गुड़ा थिला से अंचलर अधिवासी माननकु फोक बोली कहा जाइछि। फॉर हाफ हिज फोक वेयर इन देयर बेड्स। से कहा पई काम करुथिले ना तांकर जो अंचलर लोक माने थिले तांको पई काम करुथिले। से अंचलर अधा लोक माने शଯ୍याशायी हे जाइथिले आउ जो माने मरि जाइछन्ती आउ तांको ऊपरे ऑलरेडी तांको समाधि ऊपरे ऑलरेडी सबुज रंगर घास बढ़ी जाइछि। सेकंड स्टांजा रे कवि कहउचंती Once while he nodded on a chair at the moth hour of eve, another poor man sent for him and he began to grieve. कवि कहउचंती थरे जेतेबेले
ସେ ଏକ ଚେୟାରରେ ବସିକି ଢୋଳଉଥିଲେ ସନ୍ଧ୍ୟା ସମୟରେ। ଆଉ ଜଣେ ଗରିବ ଲୋକ ତାଙ୍କୁ ଡାକି ପଠାଇଲେ ଏବଂ ସେ ଦୁଃଖ କରିବାକୁ ଲାଗିଲେ। ତୃତୀୟ ଷ୍ଟାଞ୍ଜାରେ କବି କହୁଛନ୍ତି ଆଇ ହେଭ୍ ନୋ ରେଷ୍ଟ ନୋର୍ ଜୟ ନୋର୍ ପିସ୍ ଫୋର୍ ପିପୁଲ୍ ଡାଇ ଏଣ୍ଡ ଆଫ୍ଟର କ୍ରାଏଡ୍ ହି ଗଡ୍ ଫରଗିଭ୍ ମାଇ ବଡି ସ୍ପେକ୍ ନଟ୍। ଏହାର ମାନେ ହେଉଛି ମୋର ବିଶ୍ରାମ ନାହିଁ, ଆନନ୍ଦ ନାହିଁ, ଶାନ୍ତି ନାହିଁ, କାରଣ ଲୋକମାନେ ମରିଯାଉଛନ୍ତି। ଏବଂ ପରେ ସେ ଚିତ୍କାର କଲେ ବା କହିଲେ ହେ ଭଗବାନ କ୍ଷମା କର, ମୋ ଶରୀର କହିଲା ଆଉ ନୁହେଁ। ଚତୁର୍ଥ ଷ୍ଟାଞ୍ଜାରେ କବି କହୁଛନ୍ତି ହି ନେଲ୍ଟ ଏଣ୍ଡ ଲିନିଂ ଅନ୍ ଦ ଚେୟାର ହି ପ୍ରେଡ୍ ଏଣ୍ଡ ଫେଲ୍ ଏସ୍ଲିପ୍ ଏଣ୍ଡ ଦ ମୋଥ୍ ଆୱାର ୱେଣ୍ଟ ଫ୍ରମ୍ ଦ ଫିଲ୍ଡସ୍ ଏଣ୍ଡ ଷ୍ଟାର୍ସ ବିଗିନ୍ ଟୁ ପିପ୍। ସେ କହୁଛନ୍ତି ସେ ଫାଦର ଜଣକ ଆଣ୍ଠିଏ ପଡ଼ିଲେ ଏବଂ ତାଙ୍କର ଯେଉଁ ଚେୟାର ଥିଲା ତାକୁ ଆଉଜି ପଡ଼ିଲେ ଆଉ ପ୍ରାର୍ଥନା କରିବାକୁ ଲାଗିଲେ। ଆଉ ପ୍ରାର୍ଥନା କରୁଥିବା ସମୟରେ ସେ ଶୋଇଗଲେ। ଏଣ୍ଡ ଦ ମଥ୍ ଆୱାର ୱେଣ୍ଟ ଫ୍ରମ୍ ଦି ଫିଲ୍ଡସ୍। ସେ କହୁଛନ୍ତି ଯେ ସନ୍ଧ୍ୟାର ଗୋଧୂଳି ସମୟ ଉଭେଇ ଯାଇଛି। ଏଣ୍ଡ ଷ୍ଟାର୍ସ ବିଗିନ୍ ଟୁ ପିପ୍। ତା ଆକାଶରେ ତାରାର ଚମକ ଆରମ୍ଭ ହୋଇସାରିଛି, ମାନେ ରାତି ଅଲରେଡ଼ି ଆସିଯାଇଛି। ପଞ୍ଚମ ଷ୍ଟାଞ୍ଜାରେ କବି କହୁଛନ୍ତି ଦେ ସ୍ଲୋଲି into millions grew and leaves shook in the wind and God covered the world with shade and whispered to mankind। ସେ କହୁଛନ୍ତି ଦେଖୁ ଦେଖୁ ଧୀରେ ଧୀରେ ତାରାଗୁଡ଼ିକ ଲକ୍ଷ୍ୟରେ ପରିଣତ ହୋଇଗଲେ। and leaves shook in the wind। ଆଉ ଗଛର ପତ୍ରଗୁଡ଼ିକ ପବନ ସହ ହଲିବାକୁ ଲାଗିଲା। and the God covered the world with shade। ଆଉ ଯେଉଁ ପରମେଶ୍ୱର ଭଗବାନ ନିଜର ଛତ୍ର ଛାୟା ତଳେ ସମଗ୍ର ବିଶ୍ୱକୁ ଛାଇ ପ୍ରଦାନ କଲେ ବା ସମସ୍ତ ବିଶ୍ୱକୁ ଆପଣାଇ ନେଲେ। ଏଣ୍ଡ ହ୍ୱିସ୍ପର୍ଡ ଟୁ ମେନକାଇଣ୍ଡ। ଏବଂ ଏହି ମାନବ ଜାତିକୁ ଗୁପ୍ତରେ ଚୁପ୍ ଚୁପ୍ କିଛି କଥା କହିଲେ। ଷଷ୍ଠ ଷ୍ଟାଞ୍ଜାରେ କବି କହୁଛନ୍ତି ଓପନ୍ ଦ ଟାଇମ୍ ସ୍ପାରୋ ଚିପ୍ ଏଣ୍ଡ ଦ ମଥ୍ସ କେମ୍ ୱାନ୍ସ ମୋର୍ ଦ ଓଲ୍ଡ ପ୍ରିଷ୍ଟ ପିଟର ଗିଲ୍ଡିଗାନ୍ ଷ୍ଟୁଡ୍ ଅପରାଇଟ୍ ଅନ୍ ଦ ଫ୍ଲୋର୍। ସେ କହୁଛନ୍ତି ଓପନ୍ ଦ ଟାଇମ୍ ସ୍ପାରୋ ଚିପ୍ ମାନେ ଘରଚଟିଆ ରାବ ଦେଲା। ସେହି ସମୟରେ ଘରଚଟିଆ ରାବ ଦେଲା ମାନେ ସକାଳର ସମୟ ଆସିଗଲା। ହ୍ୱେନ୍ ଦ ମଥ୍ସ କେମ୍ ୱାନ୍ସ ମୋର୍ ପୁଣି ଗୋଧୂଳିର ବେଳା ଆସିଗଲା, ମାନେ ଭୋର ସମୟ ଯେଟା କହୁଛନ୍ତି ସିଏ। ଦ ଓଲ୍ଡ ପ୍ରିଷ୍ଟ ପିଟର ଗିଲିଗାନ୍ ଷ୍ଟୁଡ୍ ଅପରାଇଟ୍ ଅନ୍ ଦ ଫ୍ଲୋର୍। ସେତେବେଳେ ସେ ବୃଦ୍ଧ ପାଦ୍ରୀଙ୍କ ନିଦ ଭାଙ୍ଗି ଯାଇଛି ଆଉ ସେ ଚଟାଣ ଉପରେ ଛିଡ଼ା ହୋଇଛନ୍ତି। ସପ୍ତମ ଷ୍ଟାଞ୍ଜାରେ କବି କହୁଛନ୍ତି ମେଭ୍ରନ୍ ମେଭ୍ରନ୍ ଦ ମେନ୍ ହେଜ୍ ଡାଏଡ୍ ହ୍ୱାଇଲ୍ ଆଇ ସ୍ଲିପ୍ଟ ଅନ୍ ଦ ଚେୟାର। ସେଇଠି ମେଭ୍ରନ୍ ମାନେ ପିଲା ହେଉଛନ୍ତି ତାଙ୍କ ଘୋଡ଼ାର ନାମ। ସେ ଘୋଡ଼ାକୁ ଡାକୁଛନ୍ତି ମେଭ୍ରନ୍ ମେଭ୍ରନ୍, କ'ଣ ସେ ଲୋକଟି ମରିଗଲା ଯେତେବେଳେ ମୁଁ ଶୋଇଯାଇଥିଲି। ହି ରାଉଜ୍ଡ ହିଜ୍ ହର୍ସ ଆଉଟ୍ ଅଫ୍ ହିଜ୍ ସ୍ଲିପ୍ ଏଣ୍ଡ ରୋଡ୍ ୱିଥ୍ ଲିଟିଲ୍ କେୟାର। ସେ ତାଙ୍କର ଘୋଡ଼ାକୁ ତାର ଲଗାମ ଟାଣି ନିଦରୁ ଜଗେଇଲେ ଆଉ ନିଜର ପରବାଇ ନ କରିକି ଘୋଡ଼ା ଚଢ଼ିବାକୁ ଲାଗିଲେ। ଅଷ୍ଟମ ଷ୍ଟାଞ୍ଜାରେ କବି କହୁଛନ୍ତି ହି ରୋଡ୍ ନାଉ ଏଜ୍ ହି ନେଭର୍ ରୋଡ୍ ବାଇ ରକି ଲେନ୍ ଏଣ୍ଡ ଫେନ୍ ଦ ସିକ୍ ମେନ୍ସ ୱାଇଫ୍ ଓପନ୍ ଦ ଡୋର୍ ଫାଦର ୟୁ କମ୍ ଏଗେନ୍। ହି ରୋଡ୍ ନାଉ ଏଜ୍ ହି ନେଭର୍ ରୋଡ୍। ସେ କହୁଛନ୍ତି ସେ ଘୋଡ଼ାଟିକୁ ଏପରି ଚଢ଼ିଲେ ସେ ପୂର୍ବରୁ ଏପରି କେବେ ଚଢ଼ି ନଥିଲେ। ବାଇ ରକି ଲେନ୍ ଏଣ୍ଡ ଫେନ୍। ରକି ଲେନ୍ ହେଉଛି ପଥୁରିଆ ରାସ୍ତା, ଫେନ୍ ହେଉଛି ସନ୍ତସନ୍ତିଆ ରାସ୍ତା ଦେଇ ଏମିତି ଘୋଡ଼ାକୁ ଚଢ଼ିଲେ ସେ ପୂର୍ବରୁ ଏମିତି କେବେ ଚଢ଼ି ନଥିଲେ। ଦ ସିକ୍ ମେନ୍ସ ୱାଇଫ୍ ଓପନ୍ ଦ ଡୋର୍ ଫାଦର ୟୁ କମ୍ ଏଗେନ୍। ସେ ଅସୁସ୍ଥ ବ୍ୟକ୍ତିର ସ୍ତ୍ରୀ କବାଟ ଖୋଲିଲା ଏବଂ ପଚାରିଲା ଫାଦର ଆପଣ ପୁଣି ଆସିଛନ୍ତି। ନବମ ଷ୍ଟାଞ୍ଜାରେ କବି କହୁଛନ୍ତି ଏଣ୍ଡ ଇଜ୍ ଦ ପୋର୍ ମ୍ୟାନ୍ ଡେଡ୍ ହି କ୍ରାଏଡ୍ ହି ଡାଏଡ୍ ଏନ୍ ଆୱାର ଏଗୋ ଦ ଓଲ୍ଡ ପ୍ରିଷ୍ଟ ପିଟର ଗିଲିଗାନ୍ ଇନ୍ ଗ୍ରିପ୍ ସ୍ୱେଡ୍ ଟୁ ଏଣ୍ଡ ଫ୍ରୋ। କ'ଣ ସେ ବିଚରା ଲୋକଟି ମରିଗଲା କି? ଫାଦର ଗିଲିଗାନ୍ ପଚାରିଲେ। ହି ଡାଏଡ୍ ଏନ୍ ଆୱାର ଏଗୋ। ତାଙ୍କ ସ୍ତ୍ରୀ ଉତ୍ତର ଦେଲେ ସେ ଘଣ୍ଟାଏ ଆଗରୁ ମରିଗଲେ। ସେ ବୁଢ଼ା ପାଦ୍ରୀ ପିଟର ଗିଲିଗାନ୍ ଦୁଃଖରେ ଇତସ୍ତତ ଭାବରେ ବିଚରଣ କଲେ। 10 ନମ୍ବର ଷ୍ଟାଞ୍ଜାରେ
କବି କହୁଛନ୍ତି When you are gone he turned and died as merry as bird. The old priest Peter Gilligan he knelt him at the word. ସେଇ ଯେଉଁ ମୃତ ବ୍ୟକ୍ତିର ସ୍ତ୍ରୀ କହୁଛନ୍ତି ଫାଦର ଆପଣ ଯେତେବେଳେ ପଳେଇ ଗଲେ ସେ ମରିଗଲେ, ମାନେ ତାଙ୍କୁ ଯେତେବେଳେ ଫାଦର ପଳେଇ ଗଲେ ତାଙ୍କର ସ୍ୱାମୀ ମୁହଁକୁ ଫେରାଇ ମୃତ୍ୟୁବରଣ କଲେ। ଏଜ୍ ମେରି ଏଜ୍ ଏ ବାର୍ଡ଼, ପକ୍ଷୀ ଭଳି ମୃତ୍ୟୁବରଣ କଲେ। ଦ ଓଲ୍ଡ ପ୍ରିଷ୍ଟ ପିଟର ଗିଲ୍ଡିଗାନ, ସେଇ ବୃଦ୍ଧ ପାଦ୍ରୀ ପିଟର ଗିଲ୍ଡିଗାନ ହି ନେଲ୍ଟ ହିମ୍ ଏଟ୍ ଦ ୱାର୍ଡ଼, ଏହି ଶବ୍ଦ ଶୁଣି ସେ ଆଣ୍ଠେଇ ପଡ଼ିଲେ। କାହା ଉଦ୍ଦେଶ୍ୟରେ ଆଣ୍ଠେଇ ପଡ଼ିଲେ? ନା ଭଗବାନଙ୍କ ଉଦ୍ଦେଶ୍ୟରେ ଆଣ୍ଠେଇ ପଡ଼େଇଲେ। ହି ହୁ ହେଥ୍ ମେଡ୍ ଦ ନାଇଟ୍ ଅଫ୍ ଷ୍ଟାର୍ସ ଫର୍ souls who tire and bleed sent one of his great angels down to help me in my need. କବି କହୁଛନ୍ତି ଯେତେବେଳେ ବୃଦ୍ଧ ପାଦ୍ରୀ ନଇଁ ପଡ଼ିଲେ ଆଉ ଭଗବାନଙ୍କ ଉଦ୍ଦେଶ୍ୟରେ କହିଲେ ଯିଏ ଏଇ ରାତି ଏବଂ ତାରାକୁ ଗଢ଼ିଛନ୍ତି ସେ କାହାକୁ ପଠାଇଲେ? ତାଙ୍କର ଜଣେ ଦେବଦୂତଙ୍କୁ ପଠାଇଲେ ଏଇ ରକ୍ତରେ ଜର୍ଜରିତ ଆଉ କ୍ଳାନ୍ତ ଆତ୍ମା ପାଇଁ ତାଙ୍କର ଜଣେ ଦେବଦୂତକୁ ପଠାଇଲେ। ଟୁ ହେଲ୍ପ ମି ଇନ୍ ମାଇ ନିଡ୍, ମୋର ଦରକାର ସମୟରେ ସେଇ ମାନେ ମହାନ ଭଗବାନ ତାଙ୍କର ଗୋଟେ ଦେବଦୂତକୁ ପଠାଇଲେ। ଶେଷ ଷ୍ଟାଞ୍ଜା He who is wrapped in purple robes with planet in his care had pity on the list of things asleep upon a chair. ସେ ଭଗବାନଙ୍କୁ ଏଠି ପର୍ପଲ୍ ରୋବ୍ସ ବୋଲି ସମ୍ବୋଧନ କରିଛନ୍ତି। ପର୍ପଲ୍ ରୋବ୍ସ ମାନେ ଛୁଆ ଦୟାଳୁ ବା ମଙ୍ଗଳକାରୀ। ସେ କହୁଛନ୍ତି ଏଇ ଯେଉଁ ଦୟାବାନ ଭଗବାନ କି ମଙ୍ଗଳକାରୀ ଭଗବାନ ଯିଏକି ସମଗ୍ର ବିଶ୍ୱକୁ ନିଜର ଘଣ୍ଟ ଘୋଡ଼ାଇ ରଖିଛନ୍ତି, ସେ ମୋ ଉପରେ ଦୟାକରି ତାଙ୍କ ଦେବଦୂତକୁ ପଠାଇଥିଲେ ଯେତେବେଳେ ମୁଁ ଚେୟାରରେ ଶୋଇପଡ଼ିଥିଲି। ଆଶା କରୁଛି ପିଲାମାନେ ବୁଝିପାରିଥିବ। ଯଦି ଭିଡ଼ିଓଟି ତୁମ ପାଇଁ ହେଲ୍ପଫୁଲ୍ ହେଇଥିବ ତ ଲାଇକ୍ ଆଉ ସବସ୍କ୍ରାଇବ୍ ସେୟାର କରିଦେବ। ଜୟ ଜଗନ୍ନାଥ।